ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଦିଆଯାଉଥିଲା ବୋଲି ପ୍ରାୟ ସବୁ ଗାଁରେ ଭାଗ ପଡୁଥିଲା। ବର୍ତ୍ତମାନ ଇଏ ସବୁ ଗାଁରେ ଭାଗ ପଡିବନି, ଇଏ ଗାଁ ଗାଁ ଭିତରେ ଗଣ୍ଡଗୋଳ ଲଗେଇବେ। ତାପରେ କହିଲେ ଯେ ଆମେ ଗ୍ରାମ ସଭା ମାଧ୍ୟମରେ ଆଣିଲୁ। ଆମେ ବରଂ ସ୍ୱଚ୍ଛ ଥିଲା, ଆମ ସରକାର ଥିଲା, ସ୍ୱଚ୍ଛତା ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ ଥିଲା। ଗ୍ରାମାଞ୍ଚଳ, ଗ୍ରାମାଞ୍ଚଳରୁ ଗ୍ରାମ ସଭା, ଗ୍ରାମ ସଭାରୁ ପଞ୍ଚାୟତ ସମିତି ସଭା, ତାପରେ ଜିଲ୍ଲା ପରିଷଦ ସିଧା ଆସିବ। ଏମାନେ କଣ କଲେ? ଗ୍ରାମ ସଭା ପଞ୍ଚାୟତ ସମିତିରେ ସେମିତି ପଠେଇବେ। ପଞ୍ଚାୟତ ସମିତି ଯୋଉଟା ପଠେଇବ, ଜିଲ୍ଲାପାଳ ସେଠି ଏପଟ ସେପଟ କରିପାରିବେ, ଏମଏଲଏ ମାନେ ମଧ୍ୟ ତାଙ୍କ ପ୍ରୋଜେକ୍ଟ ପୁରେଇ ପାରିବେ, ପଠେଇବେ। ତାହେଲେ କୋଉଟାରେ ବେଶୀ ସ୍ୱଚ୍ଛତା ଥିଲା, ଆଜି ଆପଣ ମାନେ ଆଲୋଚନା କରନ୍ତୁ, ବିଚାର କରନ୍ତୁ। ଏବଂ ଆମ ସରକାର ବେଳେ ତାକୁ ଡିପାର୍ଟମେଣ୍ଟାଲ ଦିଆଯାଇଥିଲା। ଡିପାର୍ଟମେଣ୍ଟାଲ ଦିଆଯାଇଥିଲା କାହିଁକି? କାମଟା ଶୀଘ୍ର ସରିବ ଏବଂ ଡିପାର୍ଟମେଣ୍ଟ ଅଫିସର ମାନେ ଦାୟୀ ରହିବେ। ଏମାନେ କହିଲେ ଆମେ ଗ୍ରାମ ସଭା କରିକି ସବୁ କାମ ଦବୁ। ଦଉନ, କିଏ ମନା କରିଛି? ଡେମୋକ୍ରାଟିକ ପ୍ରୋସେସରେ ତମେ ବହୁତ ବିଶ୍ୱାସ କର ତ? ଯାହା ନବୀନ ସରକାର କହିଥିଲେ 24 ବର୍ଷର ଅନୁଭୂତି ଭିତରୁ, ଅଭିଜ୍ଞତା ଭିତରୁ, ସେଇ କଥାକୁ ତମେ କରୁଛ। କିନ୍ତୁ ନୂଆ ନୂଆ ଯେତେବେଳେ ସରକାରକୁ ଆସିଲେ କଣ କଲେ? ନବୀନ ସରକାର ଯେତେ ଭଲ କାମ ହେଇଥାଉ ପଛକେ, ବାପରାଣ ଢିଙ୍କି ଗଳ କରିକି ତାକୁ ଆଗ ରିଜେକ୍ଟ କର, ଏଇଟା ଭୁଲ ଥିଲା, ଏଇଟା ଭୁଲ ଥିଲା। ଏବେ ତାଙ୍କ ମନ୍ତ୍ରୀ ମାନେ ଭାଷଣ ଦେଲେ ବିଭିନ୍ନ ଏଇ ଯୋଉ ଏଥିରେ ଯୋଉ ମିଟିଂ କରିଥିଲେ, ଯୋଉ ଆୟୁଷ୍ମାନ ଭାରତ ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଯୋଉ ମିଳିତ ଭାବରେ କଲେ, ସବୁଠି ତାଙ୍କ ମିଟିଂରେ ସେମାନେ ଭାଷଣ ଦେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଏକ ଘୋଟାଲା ହେଇଗଲା, ଘୋଟାଲା ହେଇଗଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପୁରା କରପସନ ହଉଥିଲା, ଦୁର୍ନୀତି ଛାଇ ହେଇଯାଇଥିଲା। ମୁଁ ତାଙ୍କୁ ଟିକେ ହାତ ଗୋଡ ଧରିକି ତାଙ୍କୁ ଅନୁରୋଧ କରୁଛି।